ନମସ୍କାର, ଆପଣ ସମସ୍ତଙ୍କୁ ସୌମ୍ୟା କିଚେନରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସୁଜିରେ ତିଆରି ଗୋଲାପଜାମୁନର ରେସିପି ସେୟାର କରିବି, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ, ବହୁତ କମ୍ ସମୟରେ ବହୁତ ଭଲ ଗୋଲାପଜାମୁନ ପୁରା ଦୋକାନ ପରିକି ଆପଣମାନେ ରେଡ଼ି କରିପାରିବେ। ତ ଦେଖନ୍ତୁ କେତେ ଏଠି ନରମ ହେଇଛି, କେତେ ସଫ୍ଟ ହେଇଛି ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଥିଲା ଆଉ ପାଟିରେ ପକାଇଲା ମାତ୍ରେ ଯେମିତି ମିଳେଇ ଯାଉଥିଲା ସେମିତି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ସବୁ ନୋଟିଫିକେସନ୍ ପାଇଯିବେ। ତ ପ୍ରଥମେ ଆମେ ଚିନି ଶିରା ତିଆରି କରିବା ଗୋଲାପଜାମୁନ ପାଇଁ। ତ ଏଠି ମୁଁ 1 କପ୍ ଚିନିରେ 1 କପ୍ ପାଣି ଦେଉଛି। ଆପଣ ଯେକୌଣସି କପ୍ ହେଉ, ଗିନା ହେଉ, ଯେକୌଣସିଥିରେ ଆପଣମାନେ ମେଜରମେଣ୍ଟ କରିକି ଯେତିକି ଚିନି ନେବେ ସେତିକି ପାଣି ଆଡ଼୍ କରିବେ। ତ ଏବେ ଆମେ ତାକୁ ପୁରା ଭଲ ଭାବରେ ମିକ୍ସ କରିବା। ଯେତେବେଳେ ସେ ପୁରା ଭଲ ଭାବରେ ମିକ୍ସ ହେଇଯିବ, ମିକ୍ସ ହେଲା ପରେ ତାକୁ ଆମେ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇ ନେବା। ତାପରେ ଆମର ଚିନି ଶିରା ରେଡ଼ି ହେଇଯିବ। ଆଉ ବେଶୀ ନୁହଁ, ବେଶୀ ବହଳିଆ କରିବେନି, ନହେଲେ ସେ ଗୋଲାପଜାମୁନ ଚିନି ଶିରା ଅବଜର୍ଭ କରିପାରିବୁନି। ତ ଦେଖନ୍ତୁ, ଏଠି ମୁଁ 5 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେଇଛି। ହାତକୁ ଟିକେ ଅଠାଳିଆ ଲାଗିବା ଦରକାର ସେତିକି। ତାପରେ ଏଠି ମୁଁ ଦୁଇଟା ଗୁଜୁରାତିର ଗୁଣ୍ଡ ମୁଁ ଏଥିରେ ପକାଉଛି, ମାନେ ଫ୍ଲେଭର ପାଇଁ। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ତାକୁ ଭଲ ଭାବରେ ମିଶାଇକି ତାକୁ ସାଇଡ଼୍ କରିକି, କଭର୍ କରିକି ଆମେ ତାକୁ ଗୋଟେ ସାଇଡ଼୍ କରିକି ରଖିଦେବା। ତାପରେ ଆମେ ଏଠି ଗୋଟେ ପେନ୍ ନେବା। ପେନ୍ରେ ମୁଁ 2 କପ୍ କ୍ଷୀର ନେଉଛି। ଆଉ 2 କପ୍ କ୍ଷୀର ଏଥିପାଇଁ ନେଉଛି କାହିଁକିନା ମୁଁ 1 କପ୍ ସୁଜି ନେବି। ତ 1 କପ୍ ସୁଜି ପାଇଁ 2 କପ୍ କ୍ଷୀର। ଆଉ ଏଇଟା ମୋର ମୋଟା ଦାନା ସୁଜି ଅଛି, ଆପଣ ଚାହିଁଲେ ପତଳା ଦାନା ବି ନେଇପାରିବେ। ତ ଏଠି ମୁଁ 2 କପ୍ କ୍ଷୀର ଦେଇଦେଲି, ଆପଣମାନେ ଦେଖିଲେ। ତାପରେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଅମୁଲ ପାଉଡ଼ର ଦେଉଛି। ଏଇଟା ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ଏଇଟା ଦେଲେ ଟିକେ ଅଧିକା ଟେଷ୍ଟ ଲାଗେ, ତ ସେଥିପାଇଁ 1 ଚାମଚ, 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଦେଇଦେଲି ଅମୁଲ ପାଉଡ଼ର ଆଉ 1 ଟି ସ୍ପୁନ୍ ଦେଇଦେଲି ଚିନି। ସବୁ ଦେଇ ସାରିଲା ପରେ ଏବେ ଆମେ ଏସବୁକୁ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତି ଚିନି ଆଉ ଅମୁଲ କ୍ଷୀରରେ ପୁରା ଭଲ ଭାବରେ ମିକ୍ସ ହେଇଯିବ, ଯେମିତି ଏଥିରେ କିଛି ଲମ୍ପସ୍ ନ ରହିବ ଯେଉଁ ଅମୁଲ ଦେଲେ। ସେଥିପାଇଁ ଆମେ ତାକୁ ପ୍ରଥମେ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ତାକୁ ଟିକିଏ ଗରମ କରିବା। ବେଶୀ ଗରମ ନୁହେଁ, ଯେମିତି ଫୁଟିଲା ଭଳିଆ ନୁହେଁ, ଜଷ୍ଟ ଟିକେ ତାକୁ ଉଷୁମ କରିବା। ତାପରେ ଆମେ ସେଥିରେ ସୁଜି 1 କପ୍ ଦେବା। ତ ଦେଖନ୍ତୁ, କ୍ଷୀର ଆମର ଏଠି ଟିକେ ଗରମ ହେଇଗଲାଣି। ତ ଏବେ ମୁଁ ସେଥିରେ ସୁଜି ଦେବି। 1 କପ୍ ସୁଜି ଅଛି, ତ ମୁଁ ଏଥିରେ ଗୋଟେ ହାତରେ ପକାଇବି ଆଉ ଗୋଟେ ହାତରେ ମିକ୍ସ କରିବି। ଏମିତି କରିକି ଆପଣ ଦେବେ, ନହେଲେ ଯଦି ଢାଳି ସାରିଲା ପରେ ମିକ୍ସ କରିବେ, ତାହେଲେ ସେ ଲମ୍ପସ୍ ବନିଯିବ। ତ ସେଥିପାଇଁ ଆପଣମାନେ ତାକୁ ପ୍ରଥମେ ଭଲ ମାନେ ଗୋଟେ ହାତରେ ଦେବେ, ଗୋଟେ ହାତରେ ମିକ୍ସ କରିବେ। ଏମିତି କରି କରିକି ଆମେ ତାକୁ ଏଠି ପୁରା ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବା। ଗ୍ୟାସ୍କୁ ବେଶୀ ହାଇ କରିବେନି। ଏମିତି କରି କରିକା ତାକୁ ପୁରା ଭଲ ଭାବରେ ମିଶାଇବା। ମିଶାଇକି ଯେମିତି ସେ ଗୋଟେ do ଆକାରରେ ହେଇଯିବ, ଯେମିତି ଅଟାର do ଆମେ ଚକଟନ୍ତି, ସେମିତି ହେଲା ଯାଏ ଆମେ ତାକୁ ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଏଠି ସିଝେଇ ନେବା। ତ ଦେଖନ୍ତୁ, ସୁଜି ଆମର ଏଠି ପୁରା କ୍ଷୀରକୁ ଭଲ ଭାବରେ ଅବଜର୍ଭ କରିସାରିଲାଣି। ଦେଖିପାରୁଥିବେ କେମିତି କଡ଼େଇରୁ ବା ପେନ୍ରୁ ଭଲ ଭାବରେ ଛାଡ଼ି ଯାଉଛି। ଏମିତି ହିଁ ଛାଡ଼ିଲେ ଆପଣମାନେ ଜାଣିବେ ଯେ ଆମର ସୁଜିର ଡୋଟା ରେଡ଼ି ହେଇଗଲା। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍ ବାହାର କରିକି ଟିକେ ଥଣ୍ଡା କରିନେବା। ତ ପ୍ଲେଟ୍ରେ ବାହାର କରିସାରିଲା ପରେ ତାକୁ ମୁଁ ପୁରା ଥଣ୍ଡା କରିସାରିଲିଣି। ଥଣ୍ଡା କରିସାରିଲା ପରେ ଏବେ ସେଥିରେ ଆମେ 1 ଚାମଚ ଘିଅ ଦେଇଦେବା। ଘିଅ ଦେଇକି ଆମେ ତାକୁ ପୁରା ଭଲ ଭାବରେ ଚକଡ଼ିବା, ଯେମିତିକି ସେ ପୁରା ପ୍ଲେନ୍ କରିକି ଆମେ ଚକଡ଼ିବା, ଯେମିତି କିଛି ବି ଲମ୍ପସ୍ ନ ରହିବା ଦରକାର। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଚକଡ଼ି ଦେଇଛି। ଦେଖିପାରୁଥିବେ, ପୁରା ପ୍ଲେନ୍ ହେଇଯାଇଛି, କିଛି ବି ଲମ୍ପସ୍ ନାହିଁ। ତ ଏବେ ଆମେ ସେଥିରେ ବଲ୍ ବନେଇବା, ମାନେ ଗୋଲାପଜାମୁନ ସାଇଜ୍ର, ଲେମ୍ବୁ ଯେଉଁ ସାଇଜ୍ର ସେଇ ସାଇଜ୍ର ବନେଇବା। ଆପଣ ଲମ୍ବା ବି କରିପାରିବେ, ଗୋଲ ବି କରିପାରିବେ, ଆଉ ଯେକୌଣସି ସାଇଜ୍ରେ ଆପଣ ବନେଇ ପାରିବେ। ତ ଏଠି ମୁଁ ସବୁ ଗୋଲ ଗୋଲ କରିକି ବନାଉଛି। ଆଉ ତ ଏମିତି କରିକି ଆପଣମାନେ ପ୍ରେସ୍ କରି କରି ପୁରା କ୍ରାକ୍ ଫ୍ରି ଆମର ବଲ୍ ଗୁଡ଼ା ବନେଇବେ। ଯେମିତି ଦେଖନ୍ତୁ, ଜମା ବି କ୍ରାକ୍ ନାହିଁ। ଯଦି କ୍ରାକ୍ ରହିବ, ତାହେଲେ ତେଲରେ ପଡ଼ିଲା ପରେ ସେ ଆହୁରି ଫାଟିଯିବ ଆଉ ତେଲ ସବୁ ତା ଭିତରକୁ ପଳେଇବ। ତ ସେଥିପାଇଁ ଆପଣମାନେ ପୁରା କ୍ରାକ୍ ଫ୍ରି ବନେଇବେ। ଆଉ ଯଦି ବି ନ ହେଉଥିବ, ତାହେଲେ ଘିଅ ନେଇକି ଆପଣମାନେ ହାତରେ ଏମିତି ଲଗେଇ ଗୋଲ ଗୋଲ କରିଦେବେ। ତ ଦେଖନ୍ତୁ, ସେକେଣ୍ଡଟା ବି ରେଡ଼ି ହେଇଗଲା। ତ ବାକି ତକ ମୁଁ ସେମ୍ ପ୍ରୋସେସ୍ରେ ସବୁ କରିଦେବି। ତ ଏଠି ଦେଖନ୍ତୁ, ତେଲକୁ ମୁଁ ଗରମ କରିଛି। ତେଲକୁ ପୁରା ଗରମ କରିବେନି, ମାନେ ଲୋ ଫ୍ଲେମ୍ରେ ହିଁ ଗରମ କରିବେ। ଗରମ କରିକି ଗୋଟେ ଗୋଟେ ପକାଇବେ। ଆଉ ମିଡ଼ିୟମ୍ କି ହାଇ ଫ୍ଲେମ୍ରେ କରିବେନି, କାହିଁକିନା ଉପରଟା ତ ଫ୍ରାଏ ହେଇଯିବ, ଗୋଲ୍ଡେନ୍ କଲର୍ ହେଇଯିବ, ବଟ୍ ଭିତରଟା ଜମା ଫ୍ରାଏ ହେବନି ଭଲସେ। ତ ସେଥିପାଇଁ ଲୋ ଫ୍ଲେମ୍ରେ, ଆପଣମାନେ ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ହିଁ ମୁଁ ଗରମ କରିଥିଲି ଆଉ ଲୋ ଫ୍ଲେମ୍ରେ ହିଁ ମୁଁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ସବୁତକ ଛାଣିବି। ଏକାଥରେ ବେଶୀ ବେଶୀ ଦେବେନି, କାରଣ ଯେତିକି ଧରିବେ ସେତିକି ଦେବେ, କାହିଁକିନା ଏଇଟା ଟିକେ ଫୁଲିବ ଫ୍ରାଏ କଲାବେଳେ। ତାପରେ ପୁଣି ଚିନି ଶିରାରେ ପକାଇଲେ ପୁଣି ଫୁଲିବ। ତ ସେଥିପାଇଁ ଆପଣମାନେ ଏତିକି ହିଁ ଦେବେ। ଦେଖନ୍ତୁ, ଏତିକି ହିଁ ଫ୍ଲେମ୍ ରଖିକି ଆପଣମାନେ ତାକୁ ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ, ପୁରା ଡିପ୍ ହଉ, ଲାଇଟ୍ ହଉ, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆସିବ, ଗୋଲାପ ଜାମୁନ ବନାନ୍ତୁ ବା କାଲା ଜାମୁନ ବନାନ୍ତୁ, ଯେକୌଣସି କଲର୍ ଆପଣ ଆଣିବା ପାଇଁ ଚାହୁଁଥିବେ। ଯଦି ଲାଇଟ୍ ରଖିବା ପାଇଁ ଚାହୁଁଥିବେ ରଖିବେ, ଯଦି ଡାର୍କ ରଖିବା ପାଇଁ ଚାହୁଁଥିବେ ରଖିବେ। ତ ଏମିତି କରିକି ସବୁତକ ମୁଁ ଏଠି ପୁରା ଭଲ ଭାବରେ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିନେବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଏମିତି ଲଉଟି ଦେଇଥିଲି। ଦେଖିପାରୁଥିବେ, ଟିକେ ଟିକେ କଲର୍ ଆସିଲାଣି, ବଟ୍ ଏମିତି ନୁହେଁ, ଆଉ ଟିକେ ଡାର୍କ କଲର୍ ଆସିବା ଯାଏଁ ମୁଁ ତାକୁ ଫ୍ରାଏ କରିବି। ତ ତାକୁ ଏମିତି ଟିକେ ପରେ ଟିକେ ଲଉଟଉଥିବେ, କାହିଁକିନା ସବୁ ସାଇଡ଼୍ ଯାକ ଯେମିତି ଗୋଲ୍ଡେନ୍ କଲର୍ ହେବ। ତ ସେଥିପାଇଁ ତାକୁ ଟିକେ ପରେ ଟିକେ ଏମିତି ମଝିରେ ମଝିରେ ଲଉଟଉଥିବେ। ତ ଦେଖନ୍ତୁ, ଏଠି ମୁଁ ପୁରା ଭଲ ଭାବରେ ଫ୍ରାଏ କରିସାରିଲାଣି। ଏତିକି କଲର୍ ହିଁ ମୁଁ ରଖିବି, ଆଉ ବେଶୀ ଡାର୍କ କରିବିନି। ତ ଏବେ ଆମେ ତାକୁ ପୁରା ତେଲରୁ ଭଲ ଭାବରେ ଛାଣି ନେବା। ଛାଣିକି ଡାଇରେକ୍ଟ ଚିନି ଶିରାରେ ପକାଇବା। ମୁଁ ଯେଉଁ ଚିନି ଶିରା ଯେଉଁ ଜାଗାରେ ତିଆରି କରିଥିଲି, ସେଇଟା ଟିକେ ଛୋଟ ଲାଗିଲା, ତ ଗୋଟେ ବଡ଼ ଜାଗାକୁ ମୁଁ ସେ ଚିନି ଶିରାକୁ ସବୁ ଟ୍ରାନ୍ସଫର୍ କରିଦେଇଛି। ତ ଏବେ ଆମେ ତେଲରୁ ସବୁତକ ଛାଣି ନେବା। ଛାଣିକି ଡାଇରେକ୍ଟ ଚିନି ଶିରାରେ ପକାଇଦେବା। ଏଇ ପକାଇଲା ସମୟରେ ଚିନି ଶିରା ଟିକେ ଗରମ ଥିବା ଦରକାର, ମାନେ ଉଷୁମ ଥିବା ଦରକାର। ଯଦି ଥଣ୍ଡା ହେଇଯାଇଥିବ, ତାକୁ ଆଉ ଥରେ ଆପଣମାନେ ଗ୍ୟାସ୍ ଉପରେ ବସେଇକି ଟିକେ ଉଷୁମ କରିନେବେ। ତାପରେ ଆମେ ଏଇ ବରଗୁଡ଼ା ସବୁ ଛାଣିକି ପକାଇଦେବା। ପକାଇକି ତାକୁ ଚିନି ଶିରାରେ ଭଲ ଭାବେ ତାକୁ ବୁଡ଼େଇ ଦେବା। ବୁଡ଼େଇକି ତାକୁ ଗୋଟେ ଘଣ୍ଟା ରଖିଦେବା, ଯେମିତିକି ରସଗୋଲାଟା ପୁରା, ନା ସରି, ଗୋଲାପଜାମୁନଟା ଯେମିତି ପୁରା ସବୁ ପୁରା ଭଲ ଭାବରେ ସଫ୍ଟ ହେଇଯିବ, ସେତେ ଯାଏଁ ଆପଣମାନେ ତାକୁ ଗୋଟେ ଘଣ୍ଟା ରଖିବା। ଗୋଟେ ଘଣ୍ଟା ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ କେଡ଼େ ସୁନ୍ଦର ସଫ୍ଟ ଆଉ ନରମ ହେଇଯାଇଛି। ତ ଏମିତି କରିଦେବା, ଯେମିତି ଚିନି ଶିରାରେ ସେ ଭଲ ଭାବରେ ବୁଡ଼ିଯିବ। ବୁଡ଼ିକି ତାକୁ ଆମେ ସାଇଡ଼୍ କରିକି, କଭର୍ କରିକି ଗୋଟେ ଘଣ୍ଟା ରଖିଦେବା। ଏମିତି ବି ଆପଣମାନେ କରିପାରିବେ ଚାମଚ ସାହାଯ୍ୟରେ କରିକି। ତାକୁ ମୁଁ ସାଇଡ଼୍ କରି ରଖୁଛି। ମୁଁ ଗୋଟେ ଘଣ୍ଟା ପରେ ଆପଣମାନଙ୍କୁ ଦେଖେଇବି ସେଇଟା କେତେ ସଫ୍ଟ ଆଉ କେତେ ନରମ ଆଉ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏଠି କିଛି ଆଣିଛି ଆପଣମାନଙ୍କୁ କାଟିକି ଦେଖିବା ପାଇଁ କେତେ ସଫ୍ଟ ହେଇଛି। ଆପଣମାନେ ଦେଖନ୍ତୁ, ଏକା ଥରେ ହିଁ ସେ ଚାମଚରେ କଟିଯିବ। ତ ଏଇ ଦେଖନ୍ତୁ, କେତେ ସଫ୍ଟ ହେଇଛି, ଦେଖିପାରୁଥିବେ। ଚିନି ଶିରା ପୁରା ଭଲ ଭାବରେ ଭିଜି ଯାଇଛି ଆମର, ଆଉ ବହୁତ ସୁନ୍ଦର ଗୋଲାପଜାମୁନ ଆମର ରେଡ଼ି ହେଇଛି। ତ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର।